ଆଏ ସମ୍ବଲପୁରିଆ ଲାଙ୍ଗୁଏଜ୍ରେ ଭିଡ଼ିଓ ବନାବାର ରିଜନ୍ ଇଟା କି ମୁଇଁ ମୋର ପାଖର ଆଖ ଲୋକ ହିଁ ହେଲ୍ପ କରିପାରମି, ଦୂର ଲୋକ ହେଲ୍ପ କରି ନା ପାରେ। ଯେନ୍ମାନେ ଖରା ମାସେ ଶୀତ ମାସେ ଅପରେସନ୍ ହେଇଥିଲେ କ୍ୟାଟରାକ୍ଟର କିମ୍ବା କେବେ ଗୋଟେ ଅପରେସନ୍ ହେଇଛନ୍ ମୋତିଆବିନ୍ଦର ଆଉ ତାଙ୍କର ସର୍ଜରୀ ପରେ କିଛି କାରଣ ଲାଗି ଲେନ୍ସ ଖୋଲି ଯାଇଛେ, ଟିଲ୍ଟେଡ଼ ହେଇଯାଇଛେ ଆଉ ତାହାକୁ ଦେଖାଇ ନାଇଁ ଦେବାର ମାନେ ନା ଦିଶବାର, ସେମାନଙ୍କର ଲାଗି ମୁଇଁ ସଲ୍ୟୁସନ୍ ରଖିଛେ ଓବିଅସ୍ଲି। ତ ଯଦି କିଏ ଆପଣଙ୍କର ମାନଙ୍କର ପାଖେ ଏନ୍ତା ପର୍ସନ୍ ଅଛନ୍, ବୁଢ଼ା ବୁଢ଼ୀ ହେଇଛନ୍ ମାନେ କି ଅପରେସନ୍ ହେଇଛନ୍, ତାହାକୁ ନା ଦିଶବାର ଅଛେ, ବିତେଇ ଯାଉଛନ୍, ବୋଲେ ପ୍ଲିଜ୍ ମୋର ନିଜେ ପଠେଇ ଦଉନ୍, ମୁଇଁ ତାଙ୍କର ସୁବିଧା ବନାମି। ପ୍ଲିଜ୍ ଫରୱାର୍ଡ଼ କର ସମୁ ଯେନ୍ ମାନେ ଜାନବେ ଆଉ ତାଙ୍କର ଲାଗି ସୁବିଧା ବନେଇ ପାର୍ମା। ଥ୍ୟାଙ୍କ ୟୁ।